ରାନୀ ପଣ୍ଡା କଥା କହୁଛନ୍ତି କି? ସିଏ କିଏ ରେ? କୋଉ ଗାଈର ଗୋବରଟା, ମୁଁ ତ ଜାଣିନି। ହଁ, କ'ଣ କହିଲୁ? ରାନୀ ପଣ୍ଡା କିଏ ତୁ ଜାଣିନୁ? ହଉ, ଦେଖିଆ ଆଗକୁ। ମୁଁ ତ 14 ବର୍ଷରେ କହିଦେଇଛି, ଗଣ ଦୁଷ୍କର୍ମ ମତେ ହେଇଯାଇଛି। 24 ବର୍ଷରେ ମୁଁ ଦେଖେଇ ଦେଇଛି, ବ୍ଲାଉଜ ଖୋଲି ଦେଇଛି, କାନ କାମୁଡ଼ି ଦେଇଛି, ଲିପ୍ କିସ୍ କରିଦେଇଛି। ଆଉ କ'ଣ କରିବି? ଗୋଟେ ସାଇଡ୍ ଦୋହଲେଇ ଦେଲି। ହଇରେ ବେଧେଇ, ତୁ ପରା ରାନୀ ପଣ୍ଡାକୁ ଜାଣିନୁ, ତାହେଲେ କାନ କାମୁଡ଼ି ଦବା, ବ୍ଲାଉଜ ଖୋଲିଦବା, ଏସବୁ କାହାକୁ କହୁଛୁ? ଶୁଣ ବେଧେଇ, ତୋ ଭଳିଆ ଯଦି ଶହ ଶହ ବି ଏମିତି ରାନୀ ପଣ୍ଡାକୁ ଖରାପ କୁହନ୍ତି, ତାର କିଛି ଫରକ ପଡ଼ିବନି। ଲୋକମାନେ କ'ଣ କହୁଛନ୍ତି ଶୁଣ। 15 ତାରିଖ ନେଇଥିଲେ, ମକର ସଂକ୍ରାନ୍ତି କି ଗୋଟେ ମେଲୋଡି ଟ୍ରୁପ୍ରେ ନେଇଥିଲେ। ସେ ମୋତେ ଜାଣିନଥିଲେ, ନେଇଥିଲେ। ମାନେ ସବୁ ପଇସା ଦେଇ ସାରିଲା ପରେ ଅଳ୍ପ ପଇସା ଥିଲା, କହିଲେ ନାଇଁ, ମୁଁ ସବୁ ପଇସା ନ ନେଲେ ଷ୍ଟେଜ୍ ଚଢ଼ିବିନି। ଷ୍ଟେଜ୍ରେ ବସିଲେ, ଷ୍ଟେଜ୍ ଚଢ଼ିଲେନି। ସେ ଅଳ୍ପ ପଇସା ମୁଁ ତାଙ୍କୁ ଦେଇଦେଲା ପରେ ଷ୍ଟେଜ୍ ଚଢ଼ିଲେ। ଘଣ୍ଟେ 45 ମିନିଟ୍ ଏକଲା ଷ୍ଟେଜ୍ରେ ରହିଲେ। ଘଣ୍ଟେ 45 ମିନିଟ୍ ପରେ ରହିଲେ, କହିଲେ ଯେତିକି ଏତିକି ପଇସା ମୁଁ ନେଇଛି, 1000 ଟଙ୍କା ରଖିକି କାଲି ସେଇ ନିରଞ୍ଜନ ଭାଇକି, ମୋ ନାଁଟା ଜାଣିଥିଲେ, ନିରଞ୍ଜନ ଭାଇକି କାଲି ସବୁ ପଇସା ଫେରସ୍ତ କରିଦେବେ। ଏଠି ଅନ୍ନଛତ୍ର ଖୋଲା ହେବ। ଅଛି, ମୋ ମୋବାଇଲରେ ପ୍ରୁଫ୍ ଅଛି, ଆପଣଙ୍କୁ ଦେଖେଇଦେବେ। ଏଠି ମୋବାଇଲରେ ପ୍ରୁଫ୍ ଅଛି। ଗୋଟେ ସାଇଡ୍ ଦୋହଲେଇ ଦେଲା। ତୁ ଯୋଉ ଏଇ ଦୋହଲେଇ ଦବା କଥା କହୁନୁ ନା, ଶୁଣ, ବୟସ ସାଥେ ସାଥେ ଚର୍ମ ବି ହୁଗୁଳା ହେଇଗଲାନି। ତେଣୁ ତୋର ଆଉ ସେ ଦୋହଲେଇବା ବୟସ ନାହିଁ। କାହିଁ ତୁ ଭାବୁଛୁ ସବୁବେଳେ ଦୋହଲେଇବୁ ବୋଲି? ସେ ବୟସ ତୋର ଗଲାନି।